ଧାମନଗର ଉପନିର୍ବାଚନ ପରିପ୍ରେକ୍ଷୀରେ ଆଜି ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଧାମନଗର ଧୋବଲ ଜୋନ୍ର ବିଜୁ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳ ପରିତ୍ୟାଗ କରି ବିଜୁ ଜନତା ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଗୋଟିଏ ସାଧାରଣ ଘର ମହିଳାକୁ ଯେଉଁ ପ୍ରାର୍ଥୀ କରିଛନ୍ତି ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧାମନଗରର ସୁଖ ଦୁଃଖରେ ସାମିଲ ହେବା ପାଇଁ ତା ଉପରେ ଆସ୍ଥା ଭରସା ବିଶ୍ୱାସ ପ୍ରକଟ କରି ଶ୍ରୀମତୀ ଅବନ୍ତୀ ଦାସଙ୍କୁ ଆଗାମୀ ଦିନରେ ପ୍ରଥମ ସେବକ ହିସାବରେ ସୁଯୋଗ ଦେବା ପାଇଁ ଆଜି ଧୋବଲ ଜୋନ୍ର ବହୁ ସଂଖ୍ୟକ କର୍ମୀ ଯେ ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସର ଦଳ ପରିତ୍ୟାଗ କରି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ଯାହା ଦେଖାଦେଉଛି ଆହୁରି ବିପୁଳ ମାତ୍ରାରେ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକଙ୍କ ନେତୃତ୍ୱରେ ବିଜେପି ଏବଂ କଂଗ୍ରେସ ପରିତ୍ୟାଗ କରି ବିଜୁ ଜନତା ଦଳରେ ଯୋଗ ଦେବେ ଧାମନଗରର ଏବଂ ଧାମନଗରକୁ ଗୋଟିଏ ଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀ ପରିଣତ କରିବା ପାଇଁ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆବାଳ ବୃଦ୍ଧ ବନିତା ଏକାଠି ହୋଇଛନ୍ତି ଏବଂ ଅଙ୍ଗୀକାର ଏବଂ ପ୍ରତିଶ୍ରୁତିବଦ୍ଧତାର ସହିତ ବିଜୁ ଜନତା ଦଳକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ସମସ୍ତେ ଶପଥ ନେଇଛନ୍ତି। ବିଜୁ ଜନତା ଦଳରେ ବିଜେପି ଏବଂ କଂଗ୍ରେସର 4 ଜିପିରୁ ବହୁ କର୍ମୀମାନେ ବିଜେପି ଦଳ ଏବଂ କଂଗ୍ରେସ ଦଳ ତ୍ୟାଗ କରି ବିଜେପି ଦଳ ସାମିଲ ହୋଇଛନ୍ତି। ସେମାନେ ଜିପି ଗୁଡ଼ିକ ହେଲା ଦୋବଲ, ଦହିପୁର, ଖପରପଦା ଏବଂ ପର୍ଦା। ଏଇ 4 ଜିପିରୁ ଶତାଧିକ ବିଜେପି ଏବଂ କଂଗ୍ରେସ କର୍ମୀମାନେ ସାମିଲ ହୋଇଛନ୍ତି। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସବୁ ଜନହିତ କାର୍ଯ୍ୟକ୍ରମରେ ଆକୃଷ୍ଟ ହୋଇ ଏବଂ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳର ଯେ ପ୍ରାର୍ଥୀ ଅଛନ୍ତି ସେମାନେ ଅବନ୍ତୀ ଦାସଙ୍କୁ ବିଜୟ ଲାଭ କରିବା ପାଇଁ ସେମାନେ ସହଯୋଗର ହାତ ବଢ଼ାଇବା ପାଇଁ ଦଳ ସାମିଲ ହୋଇଛନ୍ତି। ଏବଂ ଆଗାମୀ ଦିନରେ ଆପଣ ଦେଖିଥିବେ ଆ ପୂର୍ବରୁ 2 ମିଶ୍ରଣ ପର୍ବ ସରିଛି, ଆଗାମୀ ଦିନରେ ଆହୁରି ବିଜେପି ଏବଂ କଂଗ୍ରେସ ଦଳ ତ୍ୟାଗ କରି ବିଜେଡ଼ିରେ ସାମିଲ ହେବେ। ତ ଏଠୁ ଜଣାପଡ଼ିଯାଉଛି ବିଜେଡ଼ି ପ୍ରତି ଯେଉଁ ସମର୍ଥନ, ଜନସମର୍ଥନ ଯେଉଁ ଅଛି, ବିପୁଳ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଯାହା ହଉ, ଆଜି ସମସ୍ତେ ଧାମନଗର ନିର୍ବାଚନ ମଣ୍ଡଳୀରୁ ସମସ୍ତେ ଆସିକି ଆମେ ବିଜୁ ଜନତା ଦଳ ସାମିଲ।